ନିୟମ କରିଥିବା ଲୋକ କେବେ ନିୟମ ପାଳନ କରନ୍ତିନି। ତ ମନ୍ଦିର ଭିତରକୁ ମୋବାଇଲ ମନା, କିନ୍ତୁ ତା ସତ୍ତ୍ୱେ ବି ସମସ୍ତେ ମୋବାଇଲ ନେଇକି ଯାଇଥିଲେ, ଫଟୋ ଉଠେଇଲେ ଏବଂ ଫଟୋ ଛାଡ଼ିଲେ। ଆଉ ତ ଯେହେତୁ ରାଜନୀତିରେ ବହୁତ ଲୋକ ସମର୍ଥକ ଆସିବେ, ଚାରିପଟେ ବୁଲିବେ, ସେ ପର୍ଯ୍ୟାୟ ଚାଲିବ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ନିୟମଟା କାହା ପାଇଁ ହେଇଛି ତାହେଲେ? ସାଧାରଣ ଲୋକଙ୍କ ପାଇଁ। ତ ସେଥିପାଇଁ ତ ଲୋକ କୌଣସି କଥାକୁ ଠିକ ସେ ଗ୍ରହଣ କରୁନାହାନ୍ତି। ସବୁ ଗଳା ବାଟରେ ସବୁ କଥା ହେଇପାରୁଛି। ଆଉ ଗୋଟିଏ କଥା, 17 କୋଟି ଟଙ୍କା ଖର୍ଚ୍ଚ ହୋଇ ସ୍ୱଚ୍ଛ ମାଛ ବଜାର ପୁରୀ ସହର ବାହାରେ ତାଳବଣିଆ ହେଲା ପୁରୀ ସହର ମାରିନ୍ ଡ୍ରାଇଭରେ ଏଣ୍ଟ୍ରାନ୍ସ ପଏଣ୍ଟ ହେଲା ତାଳବଣିଆ। ସେଇଠି ସ୍ୱଚ୍ଛ ମାଛ ବଜାର ହୋଇଛି। ମୁଁ ଭାବୁଛି ଆମ ପୁରୀ ସହରର ବୁଦ୍ଧିଜୀବୀ ଯେଉଁମାନେ ସଭା ମଞ୍ଚ ତାଙ୍କ ସହିତ ମନ୍ତ୍ରୀମାନେ ଆସିଲେ ସେୟାର କରୁଛନ୍ତି, କ'ଣ ଆପଣ ସତ କଥା କହିବାକୁ ଭୟ କରୁଛନ୍ତି? ମାନେ ଚିନ୍ତା କରନ୍ତୁ, ମନ୍ଦିର ପାଖରେ ରହୁଥିବା ଲୋକ ବା ଲୋକନାଥ ରୋଡରେ ରହୁଥିବା ଲୋକ 9 କିଲୋମିଟର ଯିବ 250 ମାଛ ଆଣିବା ପାଇଁ। ମାନେ ଏଇ ଯୋଉ ସବୁ ଚିନ୍ତାଧାରା ଆସୁଛି, କୋଉଠୁ ଆସୁଛି ଏ ଚିନ୍ତାଧାରା? ସ୍ୱଚ୍ଛ ମାଛ ବଜାର କ'ଣ ତା ପାଖରେ ପରେ ଆମର ଯୋଉ ଆମର ବର୍ଜ୍ୟବସ୍ତୁ ପରିଚାଳନା ଗୋଟେ ସେଠି କେନ୍ଦ୍ର ଅଛି, ସେଠି ଗନ୍ଧ ହଉଛି, ସେ ରାସ୍ତାରେ ଗଲାବେଳେ ରୀତିମତ ଗନ୍ଧ ହଉଛି। ତା ସାମ୍ନାରେ ଗ୍ରାମ ନ୍ୟାୟାଳୟ ଚାଲିଛି, ନୂତନ କୋଠରୀ ହେଇଛି ଗ୍ରାମ ନ୍ୟାୟାଳୟର। ଗ୍ରାମ ନ୍ୟାୟାଳୟ ଯୋଉ ନୂତନ ଅଦାଲତ ହେଇଛି, ତା ସାମ୍ନା ସେଠି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଗୋଟେ ଅଛି, ତା ପାଖରେ ଏଇଟା ହେଇଛି ସ୍ୱଚ୍ଛ ମାଛ ବଜାର। ତ ଏଇ ମାଛ ବଜାର କ'ଣ କାହା ଉଦ୍ଦେଶ୍ୟରେ ହେଇଛି? ପୁରୀ ସହରବାସୀଙ୍କ ପାଇଁ ହେଇଛି ନା ନାଇଁ ଗୋଟେ ପ୍ରୋଜେକ୍ଟ ହେଇ କନଷ୍ଟ୍ରକ୍ସନ ହବ, ଯେଝା ଭାଗ ଯିଏ ନେଇଯିବା, ତେଣିକି ସେ ପାଣିରେ ପଡ଼ିଯାଉ ସେ ଜିନିଷ? କାହା ଉଦ୍ଦେଶ୍ୟରେ ଏଇଟା ହେଇଛି? ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଘର ପାଖରେ ହିଁ ମିଳେ, ସବୁଆଡେ ସେଇଆ ଅଛି ବ୍ୟବସ୍ଥା। ଆଉ ଆଇଁଷ କ'ଣ ତାହେଲେ ଯାଇକି ଆମେ ମହାନଦୀରୁ ଧରିକି ଆସିବା, ତାପରେ ଗୋଟେ ନିୟମ କରିବା? ମାନେ ଏଇ ପ୍ରକାରର ବିଭ୍ରାନ୍ତିକର ବା ବିକୃତ ଚିନ୍ତାଧାରା କୋଉଠୁ ଆସୁଛି? ଆପଣମାନେ ଯୋଉମାନେ ପ୍ରଶାସନିକ